ତୁଷାରକାନ୍ତ ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଦଶହରା ଉପଲକ୍ଷେ ଆପଣଙ୍କୁ ଏକ ନୂଆ ଭିଡ଼ିଓ ଭେଟି ଦେବାକୁ ଯାଉଛି। ତାହା ହେଲା ବର୍ଷ, ବର୍ଷରେ ହେଉଥିବା ଛଅଟି ଋତୁ ଏବଂ 12 ମାସ। ଏଠି ଯେଉଁ ଛବି ଦେଖୁଛ, ବର୍ଷ ଅଛି। ବର୍ଷର ଛଅଟି ଋତୁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଏବଂ ବସନ୍ତ ଅଛି। ଗ୍ରୀଷ୍ମ ଋତୁର ଆମର ଦୁଇଟି ମାସ ହେଲା ବୈଶାଖ, ଜ୍ୟେଷ୍ଠ। ବର୍ଷା ଋତୁର ଦୁଇଟି ମାସ ହେଲା ଆଷାଢ଼, ଶ୍ରାବଣ। ଶରତ ଋତୁର ଦୁଇଟି ମାସ ହେଲା ଭାଦ୍ରବ ଓ ଆଶ୍ୱିନ। ହେମନ୍ତ ଋତୁର ଦୁଇଟି ମାସ ହେଲା କାର୍ତ୍ତିକ ଓ ମାର୍ଗଶିର। ଶୀତ ଋତୁର ଦୁଇଟି ମାସ ହେଲା ମାଘ ଓ ପୌଷ। ବସନ୍ତ ଋତୁର ଦୁଇଟି ମାସ ହେଲା ଫାଲ୍ଗୁନ ଏବଂ ଚୈତ୍ର। ତ ତାକୁ ନେଇକି ଗୀତ ତ ଆପଣମାନେ ଜାଣିଥିବେ, ତଥାପି ମୁଁ ଆଉ ଥରେ କହିଦେଉଛି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଆଷାଢ଼େ ଶ୍ରାବଣ ବା ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭାଦ୍ରିବ ଭାଦ୍ରବ ଆଶ୍ୱିନ ଶରତରେ, ମୃଦୁ ମଳୟ ମେ ମନୋହରେ। ହିମେ କାର୍ତ୍ତିକ ମାର୍ଗଶିର, ଦେହରେ ରଖ ଶୀତ ବାସ। ଶୀତରେ ପୌଷ ମାଘ ମାସ, ଫାଲ୍ଗୁନ ଚୈତ୍ର ବସନ୍ତରେ। ତ ଏଇ ଗୀତଟା ଅଛି, ମୃଦୁ ମଳୟ ମନୋହରେ। ତ ତାକୁ ତ ନେଇକରି ଗୀତଟା ଶୁଣେଇଦେଲି। ତାପରେ ଆମେ ଆସିବା ଋତୁ, ମାସର ନାମ, ଆମେ ବ୍ୟବହାର କରୁଥିବା ଜିନିଷ, ପୂଜା, ପର୍ବପର୍ବାଣି, ତାର ସହିତ ଆମର ଖାଦ୍ୟ ପସନ୍ଦ। ତ ପ୍ରଥମେ ଆସିଲା ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ତ ଜାଣିଛନ୍ତି ଆପଣମାନେ, ବୈଶାଖ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ। ଏବଂ ଆମେ ଯେଉଁ ଜିନିଷ ବ୍ୟବହାର କରୁ, ସେଇଟା ହେଲା ଢିଲା ପୋଷାକ, ବିଞ୍ଚଣା, ପଙ୍ଖା, କୁଲର, ଛତା, ଚପଲ, କଳା ଚଷମା, ପାଣି ବୋତଲ, ଘିମିରି ପାଉଡ଼ର। ଏଇଟା ଆମେ ବାହାରକୁ ଗଲେ ଆମେ ଛତା, ଚପଲ, କଳା ଚଷମା, ପାଣି ବୋତଲ ନେଇଥାଉ ଏବଂ ଯାହାକୁ ଘିମିରି ହୋଇଥାଏ, ସେ ଘିମିରି ପାଉଡ଼ର ଲଗାଇଥାଏ। ତାପରେ ପୂଜା ଓ ପର୍ବପର୍ବାଣି ମଧ୍ୟ ଆମର ରହିଛି ପଣା ସଂକ୍ରାନ୍ତି, ଯେଉଁଦିନ ଆମେ ଘରେ ଘରେ ପଣା ପିଇଥାଉ। ଅକ୍ଷୟ ତୃତୀୟା ହୋଇଥାଏ, ସାବିତ୍ରୀ ବ୍ରତ ହୋଇଥାଏ, ପତିବ୍ରତା ନାରୀମାନେ ସାବିତ୍ରୀ ବ୍ରତ କରିଥାନ୍ତି। ରଜ ସଂକ୍ରାନ୍ତି ହୋଇଥାଏ। ରଜ ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରାଯାଏ। ଏବଂ ଆମର ପସନ୍ଦର ଖାଦ୍ୟ ହେଲା ଲସି, ଦହି, ସରବତ, ଆଇସ୍କ୍ରିମ୍, ପାଚିଲା ଆମ୍ବ, ପଣସ, ଖଜୁରୀ ଇତ୍ୟାଦି। ତାପରେ ଆସିଗଲା ଆମେ ବର୍ଷା ଋତୁ। ଆଷାଢ଼ ଶ୍ରାବଣ ମାସକୁ ନେଇ ବର୍ଷା ଋତୁ। ବର୍ଷା ଋତୁରେ ଆମେ ବିଶେଷତଃ ଛତା, ବର୍ଷାତି ପୋଷାକ, ଗୁମୁଟ ଛତା, ଗୁମୁଟ ଜୋତା, ଯେଉଁଟାକି ଆମର ଆଣ୍ଠୁ ଗୋଡ଼ରୁ ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବିଥାଏ। ତାପରେ ପଲିଥିନରେ ମଧ୍ୟ ଗରିବ ଲୋକମାନେ ବ୍ୟବହାର କରିଥାନ୍ତି। ଯେଉଁମାନେ ବେଡ଼ାରେ କାମ କରିବା ପାଇଁ ଯାଆନ୍ତି, ସେମାନେ ପ୍ରାୟ ପଲିଥିନ୍ ବ୍ୟବହାର କରିଥାନ୍ତି। ପଲିଥିନ୍ ବ୍ୟବହାର କରି ସେମାନେ ବେଡ଼ା କାମ, ଆମର କ୍ଷେତ କାମ କରିଥାନ୍ତି। ତ ଆଉ ବର୍ଷା ଋତୁରେ ଆମର ରାକ୍ଷୀ ପୂର୍ଣ୍ଣିମା, ରଥଯାତ୍ରା, ଝୁଲଣ ଯାତ୍ରା, ଶୀତଳ ଷଷ୍ଠୀ ହୋଇଥାଏ। ତାର ସହିତ ବର୍ଷା ଋତୁରେ ଆମର ଖାଦ୍ୟ ପସନ୍ଦ ହେଲା ଛତୁ, ବିଭିନ୍ନ ପ୍ରକାର ଛତୁ ହୋଇଥାଏ। ତାପରେ ବାଉଁଶର କରୁଡ଼ି, କରଡ଼ି ଯେଉଁଟା ଆମେ କହିଥାଉ। ତାପରେ ଜାମୁକୋଳି ଆମେ ଖାଇବାକୁ ଭଲ ପାଉ। ପୋଖରୀ ମାଛ, ସେ ଯେଉଁ ଆମର ଯେଉଁ ବର୍ଷାରେ ଯେଉଁ ମାଛ ଗୁଡ଼ାକ ନଦୀରେ ବହି ଆସନ୍ତି, ସେଟାକୁ ଭଲ ଲାଗିଥାଏ। ତା ସହିତ ଗରମ ଗରମ ଭଜା ମୁଢ଼ି ମଧ୍ୟ ଭଲ ଲାଗେ। ତାର ସହିତ ଆମର ଶରତ ଋତୁ ହେଲା ଭାଦ୍ରବ ଆଶ୍ୱିନ ମାସକୁ ନେଇ ଗଠିତ। ଏହି ଋତୁରେ ମଧ୍ୟ ଆମେ ବର୍ଷା ଛତା, ପୋଷାକ, ବୁଟ ଛତା, ପଲିଥିନ୍ ବ୍ୟବହାର, କାହିଁ ବର୍ଷା ହୋଇଥାଏ ଟିକେ। ଆଉ ପର୍ବପର୍ବାଣି, ଗଣେଶ ପୂଜା, ଦଶହରା, ଜହ୍ନି ଓଷା, ସୁନିଆ, ଝରି ଜନ୍ମ, ଯେଉଁଟାକି ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କହୁଛୁ, ନୂଆଖାଇ ହୋଇଥାଏ, ଖୁଦୁରୁକୁଣୀ ଓଷା ହୋଇଥାଏ, ମୂଳାଷ୍ଟମୀ ହୋଇଥାଏ। ଆମର ପଶ୍ଚିମ ଓଡ଼ିଶାରେ କହିଥାନ୍ତି ଏହାକୁ ପୁଅ ଜିଉନ୍ତିଆ। ବିଭିନ୍ନ ପ୍ରକାର ଶାଗ, ପନିପରିବା ଆମେ ଖାଇବାକୁ ପାଇଥାଉ। ବଢ଼ିଆ। ତାପରେ ହେମନ୍ତ ଋତୁ, କାର୍ତ୍ତିକ ଓ ମାର୍ଗଶିରକୁ ନେଇ ଆମର ହେମନ୍ତ ଋତୁ। ସେହି ସମୟରେ ଆମେ ଯେହେତୁ ଶୀତର ପ୍ରଭାବ ବଢ଼ିଯାଇଥାଏ, ତେଣୁକରି ଆମେ ଶାଲ୍, ସୁଇଟର, ମଫଲର ବ୍ୟବହାର କରିଥାଉ। ତାର ସହିତ ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା, ପ୍ରଥମାଷ୍ଟମୀ ମଧ୍ୟ ଆମର ପର୍ବପର୍ବାଣି ପଡ଼େ ଏବଂ ଗରମ ଗରମ କଫି, ଚା, ଆତ, କମଳା, ପିଜୁଳି ଆମେ ଖାଇବାକୁ ଭଲ ପାଇଥାଉ। ଏବଂ ଶୀତ ଋତୁଟା ଆମର ମାଘ ଆଉ ପୌଷ ମାସକୁ ନେଇ। ଶୀତ ଋତୁ। ଏ ସମୟରେ ଶୀତର ପ୍ରକୋପ ବଢ଼ି ଯାଇଥିବାରୁ ଆମେ ଶାଲ୍, ସ୍ୱେଟର, ମଫଲର, କୋଟ୍ ବ୍ୟବହାର କରିଥାଉ। ପୌଷ ପୂର୍ଣ୍ଣିମା, ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଅଗିରା ପୁନେଇ। ଅଗିରା ପୁନେଇରେ ଲୋକମାନେ ଗାଁ ଗାଁରେ କ'ଣ କରିଥାନ୍ତି? ନିଆଁ ଜଳେଇକି ନିଆଁ ଭିତରକୁ ଆମର ନଡ଼ିଆ ଇଏ କରିଥାନ୍ତି, ନଡ଼ିଆ ଫିଙ୍ଗିଥାନ୍ତି। ତାପରେ ଆମର ଏହି ଋତୁରେ ଆମେ ଗରମ ଗରମ ଭାତ, ଡାଲି, ତରକାରୀ, ମୂଳା, ବନ୍ଧାକୋବି, ଫୁଲକୋବି, ମଟର, ଚଣା, ଶିମ୍ବ ତରକାରୀ ଏସବୁ ଖାଇବାକୁ ବହୁତ ଭଲ ଲାଗେ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗେ। ତାପରେ ଆମର ଆସିଲା ବସନ୍ତ ଋତୁ। ବସନ୍ତ ଋତୁ ହେଲା ଆମର ଫାଲ୍ଗୁନ ଚୈତ୍ର ମାସକୁ ନେଇ ଆମର ବସନ୍ତ ଋତୁ। ଏହି ବସନ୍ତ ଋତୁରେ ଆମେ ଯେହେତୁ ଶୀତ ଟିକେ କମିଯାଇଥାଏ ଏବଂ ଆମର ଖରାର ପ୍ରକୋପ ବଢ଼ିଯାଇଥାଏ, ତ ଆମେ ଢିଲା ପୋଷାକ ବ୍ୟବହାର କରିଥାଉ, ବିଞ୍ଚଣା ବ୍ୟବହାର କରିଥାଉ। ଘରେ ଘରେ ପଙ୍ଖା, କୁଲର୍ ଲାଗିଥାଏ ଆଉ ବାହାରକୁ ବାହାରିଲେ ଆମେ ଛତା, ଚପଲ, ପାଣି ବୋତଲ ଏସବୁ ବ୍ୟବହାର କରିଥାଉ। ଆଉ ଏଇ ଆମର ବସନ୍ତ ଋତୁରେ ଆମର ବସନ୍ତ ପଞ୍ଚମୀ ହୋଇଥାଏ, ଯେଉଁଟାକି ଆମେ ଆମର ସରସ୍ୱତୀ ପୂଜା ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯାଏ। ଶିବରାତ୍ରି ମଧ୍ୟ ହୋଇଥାଏ, ହୋଲି ହୋଇଥାଏ, ଆମେ ସମସ୍ତେ ହୋଲିରେ ମାତି ଯାଇଥାଉ। ଦୋଳ ପୂର୍ଣ୍ଣିମା ହୋଇଥାଏ, ରାମନବମୀ ମଧ୍ୟ ହୋଇଥାଏ। ଏସବୁ ଆମେ ପାଳନ କରିଥାଉ। ତାର ସହିତ ଆମକୁ ଖାଇବା ପାଇଁ ଆଇସ୍କ୍ରିମ୍ ଭଲ ଲାଗେ, କାହିଁକିନା ସେ ସମୟରେ ଆମର ଗରମ ବଢ଼ିଯାଇଥାଏ, ତ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ। ଲସି, ବିଭିନ୍ନ ପ୍ରକାର ଲସି ଖାଇଥାଉ, ସରବତ, ବିଭିନ୍ନ ପ୍ରକାର ଫଳର ରସ, ପଇଡ଼ ପାଣି ପିଇବାକୁ ଆମକୁ ବହୁତ ଭଲ ଲାଗେ। ଏଇଟା ହେଲା ଆମର ବର୍ଷ ଋତୁ ଆଉ ମାସ, ଯେଉଁଟାକି ବର୍ଷକୁ ଆମର 6ଟା ଋତୁ ଏବଂ 12ଟା ମାସ। ଏବଂ ତାର ସହିତ ମୁଁ ଆପଣଙ୍କୁ ଜଣାଇଦେଲି ଆମେ ବ୍ୟବହାର କରୁଥିବା ଜିନିଷ ଋତୁ ଅନୁସାରେ ଏବଂ ପୂଜା ପର୍ବପର୍ବାଣି, ତାର ସହିତ ଆମେ ଯେଉଁ ଖାଦ୍ୟକୁ ପସନ୍ଦ କରି ଖାଇଥାଉ ସେସବୁ। ଆଉ ଶେଷରେ ଏତିକି କହିବି, ଏହାକୁ ମୁଁ ସହକାରୀ ଶିକ୍ଷକ ବୈଲୋଚନ ରଣା, ଅଟାଲଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ବୈପାରିଗୁଡ଼ା, ଜିଲ୍ଲା କୋରାପୁଟ, ବ୍ଲକ ବୈପାରିଗୁଡ଼ା। ମୋର ମୋବାଇଲ ନମ୍ବର ମଧ୍ୟ ମୁଁ ଦେଖି ଦେଇଦେଇଛି। ଆପଣମାନେ ମୋର ଚ୍ୟାନେଲ୍ ତୁଷାରକାନ୍ତ ଏଜୁକେସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯଦି କିଛି ଅଭିଯୋଗ ଆପତ୍ତି ଥାଏ, ତାହେଲେ ଏଇ ନମ୍ବର ଅଛି ମୋର, ଆପଣ କରିପାରିବେ। ଏତିକି କହି ମୁଁ ରହୁଛି। ନମସ୍କାର।